ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଫର୍ଚ୍ୟୁନ୍ ପ୍ଲସ୍। ଫ୍ରେଣ୍ଡସ୍, ଆପଣମାନେ ଏଭଳି କିଛି ଜିନିଷ ଦ୍ୱାରା ଜାଣିପାରିବେ ଯେ ଆପଣଙ୍କ ଘରେ ବି ଥାଇପାରନ୍ତି ଭୂତପ୍ରେତ। ଫ୍ରେଣ୍ଡସ୍, ଯେଭଳି ଅନ୍ୟାନ୍ୟ ଜିନିଷର ଅଲଗା ଅଲଗା ସଂକେତ ଥାଏ, ଠିକ୍ ସେହିଭଳି ଆତ୍ମାମାନଙ୍କର ଉପସ୍ଥିତିର ବି ସଂକେତ ଥାଏ। ବିଶେଷଜ୍ଞମାନଙ୍କ ଦ୍ୱାରା ଏ ସଂକେତମାନଙ୍କ ମଧ୍ୟରୁ ଯଦି ଆପଣଙ୍କୁ କୌଣସି ବି ସଂକେତ ଅନୁଭବ ହୁଏ, ହେଲେ ସାବଧାନ ହେଇଯାଆନ୍ତୁ। ଏଭଳି ସଂକେତ ଗୁଡ଼ାକ କୁହନ୍ତି ଯେ ଆପଣଙ୍କ ଆଖପାଖରେ ବାସ କରନ୍ତି ଆତ୍ମାମାନେ। ଆଜି ଆମେମାନେ କହିବୁ, ଯଦି ଆପଣମାନଙ୍କୁ କିଛି ଅସାଧାରଣ ଶବ୍ଦ ଶୁଭୁଛି, ମାନେ କାହାର ଚାଲିବାର, ଘୋଷାଡ଼ି ହେବାର, ପାଉଁଜିର ଶବ୍ଦ, କବାଟ ବାଡ଼େଇବାର ଶବ୍ଦ, କିଛି ପଡ଼ିବାର ଶବ୍ଦ ଶୁଣାଯାଉଛି, ହେଲେ ଏ ସଂକେତ ଗୁଡ଼ାକ ଠିକ୍ ନୁହଁ। ହଠାତ୍ ଅତର ଅବା ପରଫ୍ୟୁମ୍ର ସୁଗନ୍ଧ ଆସିବା, ଘରେ କେହି ବି ପରଫ୍ୟୁମ୍ ବା ଅତର ନ ଲଗେଇକି ବି ଯଦି ବାସ୍ନା ଆସେ, ହେଲେ ହେଇପାରେ କେହି ପ୍ରେତ ଆତ୍ମା ଆପଣଙ୍କ ପାଖାପାଖି ଦେଇଯାଇଛି। ଯଦି ହଠାତ୍ ଆପଣଙ୍କୁ ଶୀତ ଲାଗେ ବା ଥଣ୍ଡା ଅନୁଭୂତ ହୁଏ, ହେଲେ ଜାଣିଯାଆନ୍ତୁ ନିଶ୍ଚୟ ଆପଣଙ୍କ ପାଖାପାଖି କେହି ଅଦୃଶ୍ୟ ଆତ୍ମା ଯିବା ଆସିବା କଲା ବୋଲି। ଛାଇ ଦେଖାଦେବା, ଯଦି ଆପଣଙ୍କ ଘରେ କିଛି ଛାଇ ଦେଖାଯାଏ, ହେଲେ ପ୍ରଥମେ ଦେଖି ନିଅନ୍ତୁ ଏହି ଛାଇଟି କାହାର, ନହେଲେ ସାବଧାନ ହେବାର ଆବଶ୍ୟକତା ଅଛି। ହଠାତ୍ କବାଟ ଜୋରସେ ବନ୍ଦ ହେବା, ଘରେ ଯଦି ଏମିତି କିଛି ରୁମ୍ ଅଛି ଯେଉଁଟାର କବାଟ ଧୀରେ ଠେଲିଲେ ବି ଜୋରସେ ବନ୍ଦ ହେଇଯାଉଛି, ତ ଏହି ସଂକେତ ମଧ୍ୟ ଠିକ୍ ନାହିଁ। ହେଇପାରେ ଯେ ସେଠାରେ କୌଣସି ଅଦୃଶ୍ୟ ଶକ୍ତିର ବସବାସ ଅଛି। କବାଟ ଉପରେ ରାମ୍ପିବା ଆଉ କିଛି ଅସାଧାରଣ ଚିହ୍ନ ଦେଖାଯାଏ ଯଦି, ହେଲେ ଏହା ମଧ୍ୟ ଭୂତପ୍ରେତ ଥିବାର ସଂକେତ କୁହାଯାଏ। ନିଜ ଜାଗାରେ ରଖିଥିବା ଜିନିଷର ନ ମିଳିବା, ଯଦି ଆପଣ ନିଜର ଜିନିଷ ସମ୍ଭାଳିକି ରଖିଥାନ୍ତି, ହେଲେ ବି ଯଦି ସେ ଜାଗାରେ ନଥାଏ ଆଉ ମିଳେ ନାହିଁ, ଆଉ ଯଦି ଏଇଭଳି ବାରମ୍ବାର ହେଉଛି, ହେଲେ ନିଶ୍ଚୟ ଏଠାରେ ପ୍ରେତାତ୍ମା ଥିବାର ସଂକେତ ଦର୍ଶାଏ। ଯଦି ଆପଣଙ୍କୁ ଅନୁଭବ ହୁଏ ଯେ କେହି ନା କେହି ଆପଣଙ୍କ ପଛେ ପଛେ ଆପଣଙ୍କୁ ପିଛା କରୁଛି, ହେଲେ ସତର୍କ ହେଇଯାଆନ୍ତୁ, ଏହା କୌଣସି ପ୍ରେତାତ୍ମା ହେଇପାରନ୍ତି। ଯଦି ଆପଣଙ୍କ ଘରେ ପୋଷା କୁକୁର ବା ବିଲେଇ ଅଛନ୍ତି, ଆଉ ଯଦି ହଠାତ୍ ତାଙ୍କର ବ୍ୟବହାର ଚେଞ୍ଜ ହେଇଯାଏ, ହେଲେ ହେଇପାରେ ଆପଣଙ୍କ ଘରେ ଅଦୃଶ୍ୟ ଶକ୍ତିମାନେ ରହୁଛନ୍ତି। ଏହି କଥା ଗୁଡ଼ାକ କେବଳ ଏଥିପାଇଁ କୁହାଯାଇଛି ଯେ ଆପଣ ସାବଧାନ ହେଇଯାଆନ୍ତୁ, କାରଣ ଏହି ଗୁଡ଼ାକ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ହେଲେ ଆଗକୁ ନିଶ୍ଚୟ ସେୟାର କରନ୍ତୁ, ଆଉ ଏଭଳି ଅନ୍ୟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଫର୍ଚ୍ୟୁନ୍ ପ୍ଲସ୍।